ଆଉ ତାଙ୍କୁ ଖୋଜୁନି। ଆଉ କିଛି ନ କହି ଚୁପଚାପ ଯାଇ ତାଙ୍କ ଗାଡ଼ିରେ ବସି ପଡ଼ିଲି ସୁନା ପିଲା ଭଳି। ମୁଁ ଯେଉଁଠିକି ଯିବା କଥା ଠିକ୍ ସେହି ଜାଗାରେ ନେଇ ସେ ମୋତେ ଛାଡ଼ିଦେଲେ। ମୁଁ ଚାଲି ଚାଲି ଯାଉଥିଲି ଏକୁଟିଆ ମୁହଁ ସନ୍ଧ୍ୟାରେ। ରାସ୍ତାରେ ବତି ଖୁଣ୍ଟ ନଥିବାରୁ ବହୁତ ରାତି ଭଳିଆ ଲାଗୁଥିଲା। ଓଭରବ୍ରିଜରେ ପାଦ ଦଉ ଦଉ ହଠାତ୍ କେହି ଜଣେ ଅତି ପରିଚିତ କଣ୍ଠରେ ପଛରୁ ଡାକିଲେ। ମୁଁ ରହିଗଲି। କହିଲେ, ଚାଲ ଯିବା ଲିଙ୍କ ରୋଡ଼, ରିକ୍ସାରେ ବସ। କି ଆଶ୍ଚର୍ଯ୍ୟ, ମୁଁ ଲିଙ୍କ ରୋଡ଼ ଯିବି ବୋଲି ଏ କେମିତି ଜାଣିଲେ? ମନେ ମନେ ଭାବିଲି। ପକେଟରେ ପଇସା ନଥିବାରୁ ବିନମ୍ରତାର ସହ ତାଙ୍କୁ କହିଲି, ନାଇଁ ଆଜ୍ଞା, ମୁଁ ଚାଲିକି ପଳେଇବି, ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ। ୟାର ଉତ୍ତରରେ ସେ କହିଲେ, ଓହୋ, ତୁମେ ପଇସା କଥା ଭାବୁଛ କି? ମୋର ପଇସା ବା କ'ଣ ହେବ? ମୁଁ କ'ଣ ତୁମକୁ ପଇସା କଥା ଏଯାଏଁ କହିଲିଣି? ତୁମକୁ ନେବାରେ ମୋର ଖୁସି। ଏମିତି ତୁମକୁ ନ ନେଇ ଚାଲିଗଲେ ମୋତେ ଜମା ଭଲ ଲାଗିବନି। ତୁମେ ମୋ କଥା ମାନ, ଟିକେ ବସ। ସେ ତ ସବୁ ଜାଣି ଦେଉଛନ୍ତି। ଭାଙ୍ଗି ପାରିଲିନି ତା କଥା। ଆଉ କିଛି ନ କହି ଚୁପଚାପ ଯାଇ ତାଙ୍କ ଗାଡ଼ିରେ ବସି ପଡ଼ିଲି ସୁନା ପିଲା ଭଳି। ମୁଁ ଯେଉଁଠିକି ଯିବା କଥା ଠିକ୍ ସେଇ ଜାଗାରେ ନେଇ ସେ ମୋତେ ଛାଡ଼ିଦେଲେ। ଓହ୍ଲାଇଲା ବେଳକୁ କହିଲେ, 5 ଟଙ୍କିଆଟି ଚୌଦ୍ୱାର ଗାଡ଼ିକୁ ଦେବ, ସେ ତୁମକୁ ନେଇ ଘରେ ଛାଡ଼ିଦେବେ। ହତବମ୍ବ ଆଉ ନିର୍ବାକ ମଣିଷଟିଏ ପରି ମୁଁ ପକେଟ ଅଣ୍ଡାଳନ୍ତେ ସତରେ ବି 5 ଟଙ୍କାର ମୁଦ୍ରାଟେ ମୋ ହାତରେ ଲାଗିଲା। ଆଉ ସେଦିନ ମୁଁ ଘରକୁ ବି ଫେରିଗଲି। ଘଟଣାଟିକୁ ଆଜକୁ ପ୍ରାୟ 15 ବର୍ଷ ପୁରିଲା। ତାଙ୍କ ସହ ତାହା ମୋର ପ୍ରଥମ ଆଉ ଶେଷ ଭେଟ ଥିଲା। କେମିତି ତାଙ୍କୁ ତାଙ୍କର ପ୍ରାପ୍ୟ ଦେବି, ଏହି ବିଚାରରେ ବ୍ୟସ୍ତ ହୋଇ ପ୍ରଥମେ ମୁଁ ତାଙ୍କୁ ବହୁତ ଖୋଜିଲି। ହେଲେ ଯେଉଁଦିନ ସେ ଯିଏ ମୁଁ ବି ସିଏ ବୋଲି ଜାଣିଗଲି, ତାଙ୍କୁ ଖୋଜିବାର ଅବକାଶ ଆଉ ରହିଲାନି। ପ୍ରାପ୍ୟ ଅପ୍ରାପ୍ୟର ଜାଗତିକ ସମୀକରଣରୁ ଯେ ସେ ବହୁ ଊର୍ଦ୍ଧ୍ୱରେ, ତାହା ସ୍ପଷ୍ଟ ରୂପେ ଅନୁଭବ ହୋଇଗଲା। ତାଙ୍କୁ ସିନା ସେହି ନିର୍ଦ୍ଦିଷ୍ଟ ରୂପରେ ଆଉ ଥରେ କେବେ ପାଇନି, ହେଲେ ଅନେକ ନୂଆ ନୂଆ ରୂପରେ ତାଙ୍କୁ ମୁଁ ନିତିଦିନ ଭେଟୁଛି। ସବୁଦିନ ସବୁଠି ସମାନ ଭାବେ।